ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ଶାଗୁରେ ପାମ୍ପଡ଼ଟେ ବନେଇବା ପାଇଁ ଆଣିଛୁ। ଖରାରେ ଦେଖନ୍ତୁ, ଯେଉଁ ଯେଉଁ ରେଟ୍ରେ ଖରା ହେଉଛି, ଝାଳ ନାଳରେ ତିଆରି କରିଛି, କଷ୍ଟ ହଉ ପଛେ। ଦେଖନ୍ତୁ, ଏମିତି ଶାଗୁ, ଗୋଟେ କପ୍ ଶାଗୁରେ କେତେ ପାମ୍ପଡ଼ ସାରା ହେଇଥିଲା। ପାଣି ହେଉଛି ଗୋଟେ କପ୍ ଶାଗୁରେ 3 କପ୍ ପାଣି ଦେଇକି ଆଗେ ଶାଗୁକୁ ଫୁଟେଇ ଦେଲି। ତାପରେ ଶାଗୁ ଓହ୍ଲେଇ ଆଣିଲି ଚୁଲିରୁ। ଓହ୍ଲେଇ ଆଣିଲା ପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଅଳ୍ପ। ପାମ୍ପଡ଼ରେ ଅଳ୍ପ ଲୁଣ ଦେଲେ ଲୁଣି ହେଇଯିବ। ତାପରେ ଦେଖନ୍ତୁ, ଖରାରେ ଗୋଟେ ଭଲ ପତଳା ଜରି, ତା ଦେହରେ ହେଉଛି ଚାମଚରେ ଗୋଲ ଗୋଲ ଆପଣ ଯେମିତି ସେପ୍ ଦେଇପାରିବେ। ଏଇ ଦେଖନ୍ତୁ, ଏମିତି ହେଇଛି। ତାପରେ ଶୁଖିଗଲା ପରେ ଗୋଟେ ଖରାରେ ଶୁଖିକି ଖଡ଼ ଖଡ଼, ଯେଉଁ ଖରା ହେଉଛି ଦେଖନ୍ତୁ କେମିତି। ତାପରେ ଛାଣିଲା ବେଳେ କେମିତି ହେଇଛି, ବଢ଼ିଆ କ୍ରିସ୍ପି ହେଲା, ବହୁତ ସୁନ୍ଦର ହେଇଥିଲା। ଦେଖନ୍ତୁ କେମିତି ହେଇଛି। ଜୟ ଜଗନ୍ନାଥ। ଆପଣ କରିବେ, ଖାଇବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେମିତି କେତେ ସୁନ୍ଦର ହେଇଛି। ଆପଣଙ୍କ ଘରେ ବନାନ୍ତୁ। ରହୁଛି, ନମସ୍କାର। ଦେଖନ୍ତୁ।